बड़ ठाकुर आसला पर्यंत जहाँ जहाँ
ସନ୍ତୁଷ୍ଟ କରାନ୍ତୁ। ହେଲେ କି ଉପାୟ ଅଛି? ଭକ୍ତ ଉଦ୍ଧାର ନାମକ ବାନରେ କଳଙ୍କ ଲାଗିବ। ହେଲେ କି ଉପାୟ ଅଛି? ଏକ ପକ୍ଷେ ନିରସ୍ତ୍ର ଶ୍ରୀକୃଷ୍ଣ, ଅନ୍ୟ ପକ୍ଷେ ଲକ୍ଷ୍ମୀ ଓ ନାରାୟଣୀ ସେନା। କୁହନ୍ତୁ କୁହନ୍ତୁ କାହାର କଣ ଦରକାର? ନା, ତୁ ସେ କୁରୁକ୍ଷେତ୍ର ଯୁଦ୍ଧକୁ ଯାଇପାରିବୁ ନାହିଁ। ଭାଇ ମୋର ପୂର୍ବକାଳ ଶାପଗ୍ରସ୍ତ ଅଛି। କୁରୁକ୍ଷେତ୍ର ଯୁଦ୍ଧ ଦେଖିଲେ ସେଇ ଅଭିଶାପରୁ ମୁକ୍ତି ପାଇବି। କୃଷ୍ଣ, କୁରୁକ୍ଷେତ୍ର ଯୁଦ୍ଧରେ ଯଦି ତୁ ଅସ୍ତ୍ରରେ ଯୁଦ୍ଧ କରୁ, ତୁମର କଣ ଆବଶ୍ୟକ? ମୋତେ ଦରକାର ଲକ୍ଷ୍ମୀ ଆଉ ଲକ୍ଷ ଲକ୍ଷ ନାରାୟଣ ସେନା।